ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ କ୍ୟାବିନେଟ୍ ନିଷ୍ପତ୍ତି ଅଠରଟି ପ୍ରସ୍ତାବ ଉପରେ ବାଜିଲା ମହର ଓଡ଼ିଶା ଆଜିଠାରୁ ରାଜ୍ୟରେ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ମାତୃଭାଷା ପରୀକ୍ଷା ଦେଇଛନ୍ତି ରାଜ୍ୟରେ ମୋଟ ତିନି ହଜାର ଦୁଇଶହ ଅଠରଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା କରାଯାଇଛି ମାଟ୍ରିକ୍ ପରୀକ୍ଷା ଦେବାକୁ ଯାଇ ନିଖୋଜ ଥିବା ଛାତ୍ର ଆମ୍ବଗଛ ତଳୁ ଉଦ୍ଧାର ଦାସପଲ୍ଲା ବିଧାନସଭା ଅଚଳ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ ବିଜେଡ଼ି କହିଲା ଅସମ୍ଭବ ନବଦାସ ହତ୍ୟା ଘଟଣାକୁ ନେଇ ନବଦାସ ହତ୍ୟାକାଣ୍ଡକୁ ନେଇ ଦୁଇ ନେତ୍ରୀଙ୍କ ଟ୍ୱିଟ୍ ୱାର୍ ପଦ୍ମପୁର ବିଧାୟକ ବର୍ଷା ସିଂହ ବରିହା ଓ ବିଜେପି ନେତ୍ରୀ ଅର୍ପିତା ଅପରାଜିତା ବଡ଼ଜେନା ଶିଶୁଦିଆଙ୍କ ହେଫାଜତ ମିଆଦ ପାଇଁ ଇଡି ଆବେଦନ ଉପରେ ରାୟ ସଂରକ୍ଷିତ ଦିଲ୍ଲୀ ତେଜସ୍ୱୀ ଓ ତାଙ୍କ ଭଉଣୀମାନଙ୍କ ଘରେ ପଶିଲା ଇଡି ବିହାର ଟିଏମ୍ସି ନେତାଙ୍କ ଅଡୁଆ ବଢ଼ିଲା ଆଉ ଏଗାର ଦିନ ପାଇଁ ରିମାଣ୍ଡ ପାଇଁ ମିଳିଲା ମଞ୍ଜୁରୀ ମହିଳା ସଂରକ୍ଷଣ ବିଲ୍ ପାଇଁ ଅନଶନରେ କେସିଆର୍ଙ୍କ ଝିଅ ସମର୍ଥନ କଲେ ବାର ବିରୋଧୀ ଦଳ ଦିଲ୍ଲୀ ବିରୋଧୀ ଶୂନ୍ୟ ହେଲା ନାଗାଲାଣ୍ଡ ସରକାରଙ୍କୁ ସମର୍ଥନ କଲେ ସବୁ ବିଧାୟକ ଦୀର୍ଘ ଅଠର ବର୍ଷ ପରେ ଟାଟା ଗ୍ରୁପ୍ ଆଣୁଛି ଆଇପିୟୁ ଦେଶର ବେକାରୀ ହାର ସାତ ଦଶମିକ ଚାରି ପାଞ୍ଚ ପରସେଣ୍ଟକୁ ବୃଦ୍ଧି ଗ୍ରାମାଞ୍ଚଳରେ ସ୍ଥିତି ଚିନ୍ତାଜନକ ରିପୋର୍ଟ विएसएफ पूर्वतन अग्निवीर दश प्रतिशत संरक्षण एस थ्री एन टू भाररस कब्जाय भारत कर्नाटक हरियाणा रे हरियाण दुजण मृत्यू करोनामध्ये बढायला टेनशन ऊययर्क टाइम्स उपर अभिगे अनुराग ठाकूर आहरी शक्तीशाळी जी जिनपिंग तृतीय थर राष्ट्रपती मनोनत चियना चीन्रेतारा निखोज होऊन अरबपती इनभेमेंट बँकर बाव फेन पत्ता ନେପାଳରେ ନୂଆ ରାଷ୍ଟ୍ରପତି ହେଲେ ରାମଚନ୍ଦ୍ର ପୌଡ଼େଲ ଇରାନ୍ ରାସ୍ତା ଦେଇ ଆଫଗାନିସ୍ତାନକୁ କୋଡ଼ିଏ ହଜାର ମାଟ୍ରିକ୍ ଟନ୍ ଗହମ ପଠାଇବ ଭାରତ ଡେଫେନ୍ସ କୋପରେସନ୍ ସୋଲାର ଏନର୍ଜି ସମେତ ଅନେକ ପ୍ରସଙ୍ଗକୁ ନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି